ଓଡ଼ିଆ କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୁଁ ଆଜି ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ତାର ଯେଉଁ ଅଫିସିଆଲ ୱେବସାଇଟ ଓପନ୍ କରି ରଖିଛି। ଆପଣ ଯେମିତି ଥମ୍ବନେଲ୍ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି 25 ଲାକ୍ସ ତକ ମାନେ ଲୋନ୍, ଯେଉଁଟାକି ରହୁଛି 25%ରୁ 35% ପର୍ଯ୍ୟନ୍ତ ସବସିଡ଼ି। ଯେଉଁମାନେ ରହୁଛନ୍ତି ଏସ୍ସି ଏସ୍ଟି ଆଣ୍ଡ ଓମେନ୍ କ୍ୟାଟେଗୋରି ସେମାନଙ୍କୁ 35% ଅଫ୍ ଦିଆଯାଉଛି ମାନେ ସବସିଡ଼ି। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ 25% ସବସିଡ଼ି। ଆଉ ଏଇଠି ଗୋଟେ ଦେଖନ୍ତୁ ନୂଆ ସିଷ୍ଟମ ଆସିଛି ଫର୍ ଅପଗ୍ରେଡେସନ୍ ଏକ୍ସପାନ୍ସନ୍ ଅଫ୍ ଏକ୍ଜିଷ୍ଟିଂ PMEGP ଅର୍ REGP ମୁଦ୍ରା ୟୁନିଟ୍। ତାଙ୍କୁ 1 କ୍ରୋର୍ ପର୍ଯ୍ୟନ୍ତ ଦିଆଯିବ ଆଉ ସବସିଡ଼ି ଦିଆଯିବ 15ରୁ 20% ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ମୁଁ ତ ଆଜି ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ କରି ଦେଖେଇବି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଡକ୍ୟୁମେଣ୍ଟ ବି କ'ଣ କ'ଣ ଲାଗୁଛି, ଅପଲୋଡ଼ କେମିତି କରିବେ। ଦେଖନ୍ତୁ ଏଇଟା ମାଗୁଛି ଅଷ୍ଟମ ଶ୍ରେଣୀ ମିନିମମ୍ ସାର୍ଟିଫିକେଟ୍, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ ସେମାନେ ପକେଇବେ। ଯଦି ବି ଆପଣଙ୍କର ଗ୍ରାଜୁଏସନ୍ ହେଇଥିବ ଆପଣ ପକେଇବେ ଚଳିବ ଭଲ। ଆଉ ମେନ୍ କଥା ଆଧାର କାର୍ଡ଼ ମାଗିବ, ଆଉ ମାଗୁଛି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଉ ଗୋଟେ ପପୁଲେସନ୍ ସାର୍ଟିଫିକେଟ୍, ଯାହାର ବି ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ ସେଇଟା ବି ପପୁଲେସନ୍ ସାର୍ଟିଫିକେଟ୍ ଧରାଯିବ, ଆଉ ଆଧାର କାର୍ଡ଼। ଏତିକି ଡକ୍ୟୁମେଣ୍ଟ ଆପଣ ଦେବେ। ଯଦି ଇଡବ୍ଲ୍ୟୁସି ଗୋଟେ ଥିବ ଅଛି ଗୋଟେ ଟ୍ରେନିଂ, ସେଟା ଆପଣ ଯଦି ଥିବ ଦେବେ, ନଥିଲେ ବି ଚଳିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଖାଲି ଜଷ୍ଟ ଟିକେ କହିଦେଉଛି, ଯେଉଁଟା ସମସ୍ତଙ୍କ ପାଇଁ ଆବଶ୍ୟକ। ଦେଖନ୍ତୁ ଯେଉଁ ଲେଖା ହେଇଛି ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ ଏଇଠି ସାଇଡ଼୍ରେ ଜଷ୍ଟ ଆପଣ ତଳକୁ ଆସିବେ, ଆସିଲା ପରେ ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ ମଡ଼େଲ ପ୍ରୋଜେକ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି 1 ନମ୍ବର ବେକରୀ ପ୍ରଡ଼କ୍ଟ, ଯେଉଁଟାକି ଟୋଟାଲ କଷ୍ଟ ହେଉଛି ଏତିକି। ଭିୟୁ ପ୍ରୋଫାଇଲ୍ ଦେଖିପାରିବେ, ମାନେ ଦେଖନ୍ତୁ ଯେତିକି ପ୍ରଡ଼କ୍ଟ ଅଛି ଅନଲାଇନ୍ ଇଣ୍ଡଷ୍ଟ୍ରି ଟୋଟାଲ ଦେଖିଦେବେ କେତେ। ଆମେ ତଳକୁ ପଳେଇବା, ତ ଟୋଟାଲ 344ଟା। ଆପଣ ଯାହା ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏ 344 ଭିତରୁ କରିବେ, କାରଣ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଦେଉଛି ସବସିଡ଼ି, ଅନ୍ୟଟି ପାଇଁ ଦେବନି। ଯାହା ଆପଣ କରିବେ ଏଇ ଭିତରୁ ହିଁ କରିବା ପାଇଁ ବାଉଣ୍ଡ। ତେଣୁକରି ଆପଣ ଭେରାଇଟି ଅଛି, ଆପଣ ନିଜେ ଖୋଜିକି ପକେଇବେ। ଦେଖନ୍ତୁ ତାହେଲେ ପୁଣି ଆମେ ବ୍ୟାଗ୍ ପଳେଇବା, ଫର୍ମ ପକେଇବା। ଦେଖନ୍ତୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ପ୍ରଥମେ ଦେଖନ୍ତୁ ମୁଁ ନ୍ୟୁ ଟ୍ୟାବ୍ ଖୋଲିଛି, ପ୍ରଥମେ ଷ୍ଟାର୍ଟ କରିବି, ନ୍ୟୁ ଟ୍ୟାବ୍ ଖୋଲିବେ, ପୁରୁଣାଟାକୁ ବନ୍ଦ କରିଦେଲି। ପ୍ରଥମେ ଆପଣ ମାରିଦେବେ ଏଠି KVIC, ଯେଉଁ ଉପରେ ଲେଖା ହେଇଛି KVIC ମାରିବେ। ମାରିସାରିଲା ପରେ ଦେଖନ୍ତୁ ସବୁ ଉପରେ ଆସୁଛି KVIConline.gov.in, ତା'ପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ ପ୍ରଥମେ ଯେଉଁ PMEGP ଆସିଲା, PMEGP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ PMEGP ପୋର୍ଟାଲ, ଆଉ ଗୋଟେ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜେସ୍, PMEGP ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ ଇଣ୍ଡିଭିଜୁଆଲ, ଅନଲାଇନ୍ ଆପ୍ଲିକେସନ୍ ଫର୍ ଦ ନନ୍ ଇଣ୍ଡିଭିଜୁଆଲ, ଯେଉଁମାନେ ଗ୍ରୁପ୍ SHG ବାଲା ଯେଉଁମାନେ ବି କରିବାକୁ ଚାହିଁବେ, ମାନେ ଦେଖନ୍ତୁ ଯେଉଁମାନେ SHG ବି ସେମାନେ ବି ଗ୍ରୁପ୍ କରିକି କୌଣସି ଗୋଟେ ପ୍ରଡ଼କ୍ଟ ପାଇଁ ବଡ଼ି ଫଡ଼ି ହଉ କରିପାରିବେ। ଆଉ ଲଗ୍ଇନ୍ ଫର୍ ଦ ରେଜିଷ୍ଟର୍ଡ ଆପ୍ଲିକାଣ୍ଟ, ଯେଉଁମାନେ ଆପ୍ଲିକାଣ୍ଟ କରିସାରିଛନ୍ତି ଇଏ ହଉ କିମ୍ବା ଏ ହଉ, ଆପଣ ଲଗ୍ଇନ୍ କରିବେ। ଏଇଟା ହେଉଛି ଫିଡ଼ବ୍ୟାକ୍, ମାନେ ଆପଣଙ୍କର ଭୁଲ ଭାଲ କୌଣସି ହେଉଛି ଆପଣ ଏଠି କମ୍ପ୍ଲେନ୍ ଦେଇପାରିବେ, ଆପଣ ନିଜର ଫିଡ଼ବ୍ୟାକ୍ ବି ଦେବେ। ଦେଖନ୍ତୁ ଆମେ ଆଜି ପ୍ରଥମେ ଆପ୍ଲାଏ କରିବା, ଆପଣଙ୍କୁ ମୁଁ ପ୍ରିଭିୟସ୍ ଟାଇମ୍ରେ କହିଦେଇଥିଲି ଯେଉଁମାନେ ବାଛି ନେବା ଡାଉନଲୋଡ଼ ମଡ଼େଲ ପ୍ରୋଜେକ୍ଟ ଡାଉନଲୋଡ଼ କରିକି 344ଟାରେ ଆପଣ ବାଛିବେ କେଉଁଟା ପାଇଁ ଆପଣ ପକାଉଛନ୍ତି। ପକେଇ ସାରିଲା ପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ ଦ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଲେଖିଦେଉଛି, ମୁଁ ବି ଆପଣଙ୍କୁ କହିଥିଲି, ଆଧାର ନମ୍ବର ମାଗିବ, ନେମ୍ ଅଫ୍ ଦି ଆପ୍ଲିକାଣ୍ଟ। ଏଇଟା ଆପଣ ପଢ଼ନ୍ତୁନି, ମୁଁ ଏପଟେ ଆପଣଙ୍କ ଉପରେ ଆଜି ଅନଲାଇନ୍ରେ ପ୍ରଥମରୁ ଲାଷ୍ଟକୁ ଡକ୍ୟୁମେଣ୍ଟ କେମିତି ଅପଲୋଡ଼ କରାଯିବ ସବୁ କିଛି ଦେଖେଇବି। ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଲେଖିଦେବେ, ଯେଉଁ ବାଟି ସଂଖ୍ୟା ଯାହା ବି ହେଇଥିବ ଆପଣ ଲେଖିଦେଲେ, ତାପରେ ନେମ୍ ଅଫ୍ ଦି ଆପ୍ଲିକାଣ୍ଟ। ମୁଁ ଦେଖନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ କହିଦେବି, ଲାଷ୍ଟକୁ ସବୁ କିଛି ମୁଁ ପୂରଣ କରିଦେଇକି ସବମିଟ୍ କରେଇବି। ଏଇଠି ନେମ୍ ଅଫ୍ ଦି ଆପ୍ଲିକାଣ୍ଟ, ଯେଉଁମାନେ ବି ରହିଥିବେ ପୁଅ ପିଲା ସେମାନେ ସ୍ତ୍ରୀ ଲେଖିବେ, ଝିଅ ଛୁଆ ଶ୍ରୀମତୀ ନା କୁମାରୀ, ଯେଉଁମାନେ ସ୍ତ୍ରୀ ଲୋକ ଶ୍ରୀମତୀ, ଆଉ ଯେଉଁମାନେ ଭାଇ ସେଥିରେ ପୁରୁଷ ଲୋକ ସେମାନେ ମିଷ୍ଟର। ଭାଲିଡେଟ୍ ଆଧାର ଉପରେ କ୍ଲିକ୍ କରିବେ, ନେମ୍ ଲେଖିସାରିଲା ପରେ ସ୍ପନ୍ସରିଂ ଏଜେନ୍ସି ସିଲେକ୍ଟ ଏଜେନ୍ସି ଉପରେ କ୍ଲିକ୍ କରିବେ। KVIC ମାନେ ଗୋଟେ ରାଜ୍ୟର ମୁଖ୍ୟ ହେଉଛି KVIC, KVIP ତା'ପରେ ବୋର୍ଡ଼ ସେଠି ବି ଚୁଜ୍ କରିପାରିବେ, କିନ୍ତୁ DICU ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର, ଆପଣ DIC ସବୁବେଳେ ଚୁଜ୍ କରିବେ, କାରଣ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ହିଁ ଆପଣଙ୍କୁ ଫରୱାର୍ଡ଼ କରିବ। ସବୁବେଳେ DIC ଚେକ୍ କରିବା ପାଇଁ ଚେଷ୍ଟା କରିବେ। KVIC KVIP ପ୍ଲିଜ୍ ଦେବେନି, DIC ଚୁଜ୍ କରିବେ। ତା'ପରେ ଷ୍ଟେଟ୍ ଜାଗାରେ ନିଜର ଷ୍ଟେଟ୍ ଚୁଜ୍ କରିବେ ଆମର,
ତାପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ ଆପଣ ଦେବେ। ଦିଶ ହେବାର ସ୍ପନ୍ସରିଂ ଅଫିସ ମାନେ ଦେଖନ୍ତୁ କେଉଁ ଯେଉଁ କଟକ ଜିଲ୍ଲାର ଯେଉଁ ସ୍ପନ୍ସରିଂ ଡିଆଇସି ସେଣ୍ଟର ଅଛି ତାର ଟିକେ ଆଡ୍ରେସ୍ଟା ଆସିଗଲା, ୟା ଉପରେ ଯେଉଁ ଆସୁଛି ଏଇଟା, ୟା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଜେଣ୍ଡର, ଆପଣ ଜେଣ୍ଡର ଯାହା ବି ହେଇଥିବ ଚୁଜ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଫାଷ୍ଟ ଡେଟ୍, ତାପରେ ମନ୍ଥ, ଇୟର୍। ଫାଷ୍ଟ ଡେଟ୍ ମନେକର ଆପଣଙ୍କର ଏକ୍ଜାମ୍ପଲ୍ ଦେଇଦେଉଛି 23/11/1996 ଏଇଭଳିଆ। ତାପରେ ଅଟୋମେଟିକ୍ ଏଜ୍ ଏଇଠି ଆସିଗଲା। ସୋସିଆଲ୍ କାଟେଗୋରି ଆପଣ ଯାହା ଦେଇଥିବେ, ଜେନେରାଲ ଓ ବି ସି, ଦେଖନ୍ତୁ ଜେନେରାଲ ପାଇଁ 25% ସବସିଡ଼ି, ଯେଉଁମାନେ ଓ ବି ସି, ଏସ୍ ସି ଆଣ୍ଡ ଏସ୍ ଟି ମାଇନୋରିଟି ସମସ୍ତଙ୍କ ପାଇଁ 35% ସବସିଡ଼ି, ଆଉ ଓମେନ୍ସଙ୍କ ପାଇଁ ସବୁବେଳେ 35% ସବସିଡ଼ି। ତେଣୁକରି ଜେନେରାଲ ଯଦି ବି ଆପଣ ହେଇଥିବେ, ଜେନେରାଲ ଚୁଜ୍ କରିବେ, 25% ସବସିଡ଼ି, 25 ଲକ୍ଷ ଟଙ୍କା। ଆଉ ସ୍ପେଶାଲ ସ୍ପେଶିଆଲ କାଟେଗୋରି ଯଦି ହେଇଥିବ ଆପଣ ଦେବେ, ଜେନେରାଲ ତ ସ୍ପେଶିଆଲ କାଟେଗୋରି ନାହିଁ। ହଁ, ଯଦି ଅଛି ଫିଜିକାଲ ଚ୍ୟାଲେଞ୍ଜ ହେଇଥିବେ ଦେବେ, ସରି ଫ୍ରେଣ୍ଡସ। କ୍ୱାଲିଫିକେସନ ଆପଣ ଯାହା ବି ହେଇଥିବ, ନିଜ ଯଦି 8+ ତାହେଲେ ମିନିମମ୍ 10, ଅଷ୍ଟମ ଶ୍ରେଣୀ ଯଦି ପାସ୍ କରିଥିବେ ଆପଣ ପକେଇ ପାରିବେ ପିଏମ୍ଜି ପାଇଁ। ଯଦି ଆପଣଙ୍କର ଅଧିକ ହେଇଥିବ ପକେଇବେ, ଗ୍ରାଜୁଏଟ୍ ଦେବେ, ପୋଷ୍ଟ ଗ୍ରାଜୁଏଟ୍ ବି ଅଛି, PhD ବି ଅଛି, ଦୁନିଆ ରହୁଛି ଫ୍ରେଣ୍ଡସ। ତାପରେ ଚାଲନ୍ତୁ କମ୍ୟୁନିକେସନ ଆଡ୍ରେସ, ନିଜର ଆଡ୍ରେସ୍ ଫୁଲ୍ କରି ପକେଇବେ। ତାପରେ ମୋବାଇଲ ନମ୍ବର ଦେବେ, ସେକେଣ୍ଡରେ ଯଦି ଅଲ୍ଟରନେଟିଭ ମୋବାଇଲ ନମ୍ବର ବି ଥିବ ଏଇଟା ଦେଇଦେବେ। ଇମେଲ୍ ଆଇଡ଼ି ଠିକ୍ରେ ଦେବେ, କାରଣ ଏଇଠି ଆସୁଛି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆଣ୍ଡ ପାସୱାର୍ଡ଼। ପାନ୍ ନମ୍ବର ଯଦି ଥିବ ଦେବେ, ନଥିଲେ ବି ଚଳିବ, ଇଏ ମାଣ୍ଡେଟୋରୀ। ଦେଖନ୍ତୁ ଯେଉଁଠି ଷ୍ଟାର୍ ମାର୍କ ଲେଖାଯାଇଛି, ଯେଉଁ ଷ୍ଟାର୍ ମାର୍କ, ଏ ଷ୍ଟାର୍ ମାର୍କ ମାନେ ମାଣ୍ଡେଟୋରୀ, ଷ୍ଟାର୍ ମାର୍କ ନଥିଲେ ମାଣ୍ଡେଟୋରୀ ନୁହେଁ। ୟୁନିଟ୍ ଲୋକେସନ୍ ରୁରାଲ କି ଅର୍ବାନ୍ ଚୁଜ୍ କରିବେ। ଦେଖନ୍ତୁ ପ୍ରପୋଜ୍ ରିମୁନ ଆଡ୍ରେସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ, କମ୍ୟୁନିକେସନ୍ ଆଡ୍ରେସ୍ ସହିତ ଯେଉଁ ଆଡ୍ରେସ୍ରେ ଆପଣ କରିବେ ସମାନ ହେଇଥିବ, ୟା ଉପରେ ଖାଲି ଜଷ୍ଟ ଛୁଇଁ ଦେବେ, ଦୁଇଟା ସମାନ ହେଇଯିବ। ମୁଁ ଏଠି ପୂରଣ କରିନି, ଆପଣଙ୍କୁ ପୂରଣ କରି ଦେଖେଇବି। ଟାଇପ୍ ଅଫ୍ ଆକ୍ଟିଭିଟି ଏ ଚୁଜ୍ କଲେ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବେ କି। ଦେଖନ୍ତୁ ଟାଇପ୍ ଅଫ୍ ଆକ୍ଟିଭିଟି ଯେଉଁ 15 ନମ୍ବର ରହୁଛି, ସିଲେକ୍ଟରେ ଚୁଜ୍ କରିବେ ମ୍ୟାନୁଫ୍ୟାକ୍ଚରିଂ ୟା ସର୍ଭିସ୍ ୟା ଟ୍ରେଡିଂ। ମନେକର ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରିଂ ମନେକର ଆପଣ ଇଟା କମ୍ପାନୀ କରିବେ, ଯେଉଁ ଫ୍ଲାଏସ୍ ବ୍ରିକ୍ସ ଯେଉଁ ସିମେଣ୍ଟ ଏଇଟା କୁହାଯାଏ, ସେଇଟା ମନେକର ଆପଣ ର ମେଟେରିଆଲ୍ ଆଣିଲେ, ବାଲି ଆଣିଲେ, ସିମେଣ୍ଟ ଆଣିଲେ, ବନେଇ ଦେବେ, ଏଇଟା ମ୍ୟାନୁଫ୍ୟାକ୍ଚରିଂ ସର୍ଭିସ୍। ମାନେ ଗୋଟେ କମ୍ପ୍ୟୁଟର ସପ୍ କରିବେ କିମ୍ବା ଗୋଟେ ଲସି ଦୋକାନ କରିବେ, ସର୍ଭିସ୍ ଲୋକଙ୍କୁ ପ୍ରୋଭାଇଡ଼ କରିବେ, କମ୍ପ୍ୟୁଟର ସର୍ଭିସ। ଟ୍ରେଡିଂ ମାନେ ବି ସେଇ ଟାଇପ୍ର, ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଟାଇପ୍ର। ତାପରେ ଏଇଟା ଚୁଜ୍ କଲା ପରେ ମ୍ୟାନୁଫ୍ୟାକ୍ଚରିଂ, ତାପରେ ଏଇଟା ଚୁଜ୍ କରିବେ ଆପଣ ଯେଉଁ 344ଟା ଯେଉଁ ଦେଖେଇଥିଲେ ଲିଷ୍ଟ, ତା ଭିତରୁ ଆପଣ ଚୁଜ୍ କରିବେ ଗୋଟେ ଗୋଟିକା। ଆପଣ ଏଇଠୁ ଖୋଜିକି ଆପଣଙ୍କୁ ଯେଉଁଟା ମନପସନ୍ଦର ହେବ, ତା ପୂର୍ବରୁ ଆପଣ ସେଇଟା ଡାଉନଲୋଡ଼୍ ମାରିକି ବି ରଖିବେ, କାରଣ ଏଇଟା ଅପଲୋଡ଼୍ ପାଇଁ ଦରକାର ହେବ। ମୁଁ ଆପଣଙ୍କୁ କେଉଁଠି ଅପଲୋଡ଼୍ ହେବ ସେଇଟାକୁ ମୁଁ ଜଣେଇବି। ତେଣୁକରି ଆପଣ ଯାହା ହେଲେ ଏଇଠୁ ଗୋଟେ ଚୁଜ୍ କରିଦେବେ ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ପ୍ରଡ଼କ୍ଟ ପାଇଁ ଯେଉଁ ଝୋଟ, ଏଇଟା ଆପଣ ଚୁଜ୍ କରିବେ। ଏକ୍ଜାମ୍ପଲ୍ ନେଇ ମୁଁ କହୁଛି ଫ୍ରେଣ୍ଡସ, ଆପଣ ନିଜେ ଚୁଜ୍ କରିବେ ଯେଉଁଟା ଆପଣଙ୍କୁ ପସନ୍ଦର। ପ୍ରଡ଼କ୍ଟ ଡେସ୍କ୍ରିପ୍ସନ୍ ଏଇଠି ଲେଖିଦେବେ, ମନେକର ଝୋଟ ଜିଉଟ୍ରେ ଆମେ ଦୌଡ଼ି ବନେଇବା, ଏଇଭଳି ଲେଖିବେ ଇଂଲିଶ୍ରେ। ତାପରେ ଇଡିବି ଟ୍ରେନିଂ, ଯଦି ଇଡିବି ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିଥିବେ ୟେସ୍ ଲେଖିବେ, ଯଦି ବି ନ କରିଥିବେ ନୋ ଲେଖିଦେବେ, କିଛି ଅସୁବିଧା ନାହିଁ। ପ୍ରୋଜେକ୍ଟ କଷ୍ଟ, ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ମନେକର ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି ସର୍ଟକଟ୍ରେ। ଦେଖନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ମନେକର ଦେଖନ୍ତୁ, ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, ଆଉ ଗୋଟେ ଶୁଣ, 10 ଲକ୍ଷ ଟଙ୍କା କ୍ୟାପିଟାଲ ମାନେ ଆପଣ ଏତିକି ଟଙ୍କା ମାନେ ଲଗେଇଦେଲେ, ଆପଣଙ୍କ ଯେଉଁ କମ୍ପାନୀ କରୁଛନ୍ତି 10 ଲକ୍ଷ ଟଙ୍କା ସେଇଟା ଆପଣ ୟୁଟିଲାଇଜ୍ କରିସାରିଲେଣି, ପୁଣି ହାତରେ କିଛି ଟଙ୍କା ରଖିଥିବେ ସେଇଟା ହେଉଛି ୱାର୍କିଂ କ୍ୟାପିଟାଲ। ଦେଖନ୍ତୁ ଟୋଟାଲ ଉପରେ ପଳେଇଲା 10 ଲକ୍ଷ ୱାର୍କିଂ କ୍ୟାପିଟାଲ, ମାନେ ଦେଖନ୍ତୁ ଏଇ ଯେଉଁ କାମ ସିନା କରିଗଲେ ମନେକର ମଝିରେ କ'ଣ ଗୋଟେ ଦରକାର ପଡ଼ିଲା, ଏଇଟା ୱାର୍କିଂ କ୍ୟାପିଟାଲ, ସେଥିପାଇଁ ଆପଣ ଲକ୍ଷେ ଟଙ୍କା ରଖିଛନ୍ତି, ଲକ୍ଷେ ଟଙ୍କା ରଖିଛନ୍ତି, ତେଣୁକୁ ଟୋଟାଲି ହେଇଗଲା କେତେ 11 ଲକ୍ଷ, 10 ଲକ୍ଷ ଏକ୍ସପେଣ୍ଡିଚର ହେଇଗଲା, ଆଉ ଲକ୍ଷେ ଟଙ୍କା ରଖିଛନ୍ତି ହାତରେ, କାରଣ କୌଣସି ମୁହୂର୍ତ୍ତରେ କେଉଁ କାମରେ ଲାଗିଯାଇପାରେ, ସେଥିପାଇଁ ଲକ୍ଷେ ଟଙ୍କା ରଖିଛନ୍ତି। ତାପରେ ଏମ୍ପ୍ଲୟମେଣ୍ଟ, ଆପଣ କେତେଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରେଇବେ, ମିନିମମ୍ ହେଉଛି 15 ନା 10, 10ରୁ ଆପଣ ସବୁବେଳେ ଅଧିକ ଲେଖିବା ପାଇଁ ଚେଷ୍ଟା କରିବେ, ମୁଁ 15 ଲେଖି ଚାଲୁଛି ଆଗକୁ।
ତାପରେ ଦେଖନ୍ତୁ ଫାଷ୍ଟ ଫାଇନାନ୍ସିଆଲ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କ ବି ହେଇଥିବ ଆପଣ ସେ ବ୍ୟାଙ୍କ ଆପଣ ଚୁଜ୍ କରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ନେଇକି ଚେକ୍ କରିଦେଉଛି ଆପଣଙ୍କୁ। ଜଷ୍ଟ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଛି, ତାପରେ ଆପଣଙ୍କୁ ସବୁକିଛି ବତେଇବି ପ୍ରୋସେସ୍ ୱାଇଜ। ଷ୍ଟେଟ୍ ବ୍ୟାଙ୍କ, ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ ହେଇଗଲା ଫ୍ରେଣ୍ଡସ, ସରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇସାରିଲା ପରେ ଆପଣ IFSC କୋଡ଼ ଏଇଠି କେମିତି ବାଛିବେ, ଏହାପରେ ଚୁଜ୍ କଲେ କରିସାରିଲା ପରେ ଦେଖନ୍ତୁ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, IFSC କୋଡ଼ ସର୍ଚ୍ଚ ପାଞ୍ଚ ନେମ୍, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ ଯାହା ଆପଣ ନିଜ ଜିଲ୍ଲା ହେଇଥିବ। କେଉଁଝର ଚୁଜ୍ କଲେ, କରିସାରିଲା ପରେ ସର୍ଚ୍ଚ ମାରିଲେ କେଉଁଝରରେ ଯେତିକି ଅଛି ଷ୍ଟେଟ୍ ବ୍ୟାଙ୍କ ସବୁ ଚୁଜ୍ କରିବ। ତା ଭିତରୁ ମୋର ଯେଉଁ ବ୍ରାଞ୍ଚ ଟି ମୁଁ ତା ଉପରେ ଚୁଜ୍ କରିଦେବି, ମୋର ମନେକର ଆନ୍ଦପୁର ବ୍ରାଞ୍ଚ, ମୁଁ ଆନ୍ଦପୁର ଉପରେ ସିଲେକ୍ଟ କଲି। ଦେଖନ୍ତୁ ଆସିଗଲା ତା'ର IFSC କୋଡ଼, ଆନ୍ଦପୁର ପୋଷ୍ଟ, ଆନ୍ଦପୁର ଡିଷ୍ଟ୍ରିକ୍ଟ, କେଉଁଝର ଓଡ଼ିଶା, 75821 କେଉଁଝର। ଅଲ୍ଟରନେଟିଭ ଫାଇନାନ୍ସିଆଲ ବ୍ୟାଙ୍କ ମନେକର ଏଇ ବ୍ୟାଙ୍କ ଆପଣଙ୍କୁ ଦେବନି, ଆଉ ଗୋଟେ କେଉଁ ବ୍ୟାଙ୍କରୁ ଆପଣ ଆଣିବା ପାଇଁ ଚାହିଁବେ, ଦେଖନ୍ତୁ ସିଲେକ୍ଟ ବ୍ୟାଙ୍କ, ସେମିତି ସିଲେକ୍ଟ ବ୍ୟାଙ୍କ, ସେମିତି ସିଲେକ୍ଟ ବ୍ୟାଙ୍କରେ ଆପଣ ଚେକ୍ କରିବେ ଯେକୌଣସି ନାଁ ନେବେ। ଆପଣ ଯଦି ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଥିବ ଆପଣଙ୍କ ନାଁରେ, ଆପଣ ଦୁଇଟା ବି ଦେଇଥିବେ, ଯେଉଁଟାକୁ ଚାହୁଁଥିବେ ମାନେ ପ୍ରଥମ ପ୍ରେଫରେନ୍ସ ତାକୁ ଫାଷ୍ଟ ଦେବେ, ସେକେଣ୍ଡ ପ୍ରେଫରେନ୍ସଟା ଆପଣ ଟୁରେ ଦେବେ। ତାପରେ ସିଲେନ୍ସ ବ୍ୟାଙ୍କ IFSC କୋଡ଼, IFSC କୋଡ଼ ଆପଣ କେମିତି ବାଛିବେ, ମୁଁ ୟୁନିଅନ୍ ବ୍ୟାଙ୍କ ସେମିତି ଦେଲି, ଡିଷ୍ଟ୍ରିକ୍ଟ ଚୁଜ୍ କଲି, ଡିଷ୍ଟ୍ରିକ୍ଟରେ ମୁଁ ସେମିତି ଦେଖିଦେବି କେଉଁଝର। ତାପରେ ସର୍ଚ୍ଚ ମାରିଦେବି, ସର୍ଚ୍ଚ ମାରିଲା ପରେ କେଉଁଝର ମାରି ସାରିଲା ପରେ ଆସୁନି, ତେଣୁକରି ମୁଁ ସିଧା ବ୍ରାଞ୍ଚ ଉପରେ ଚୁଜ୍ କରୁଛି। ପଞ୍ଚଉଛିଆ ଲେଖିଦେଲି, ସର୍ଚ୍ଚ ଆସିଗଲା, ଦେଖନ୍ତୁ ୟୁନିଅନ୍ ବ୍ୟାଙ୍କ ଅଛି ପଞ୍ଚଉଛିଆରେ, ସିଲେକ୍ଟ କଲି, ତା'ର IFSC କୋଡ଼ ଆସିଗଲା। ତାପରେ ସେଫ୍ ଆପ୍ଲିକେସନ୍ ଡାଟା ଯେଉଁ ଲେଖା ହେଇଛି, ଏ ଟିକ୍ ଚିହ୍ନ ମାରି ସାରିଲା ପରେ ସେଫ୍ ଆପ୍ଲିକେସନ୍ ଡାଟା ଆପଣ ମାରିବେ। ଦେଖନ୍ତୁ ଆପଣ ମୁଁ ପ୍ରଥମରୁ ଲାଷ୍ଟ ମନ୍ଥ କହିଦେଲି, ଏହାପରେ ଦେଖନ୍ତୁ ଆପଣ ଜଷ୍ଟ ଫଲୋ କରିବେ, ଯାହା କହିଛି ସେମିତି ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ ମୁଁ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆସୁଛି, କାରଣ ସବୁକିଛି ଫିଲ୍ଅପ୍ କରିବା ଲେଟ୍ ହେବ। ଆପଣଙ୍କୁ ମୁଁ କହିଦେଇଛି ଆଧାର ନମ୍ବର ଆପଣ, ମୁଁ ଦେଖିକି ସବୁ ଲେଖିବି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା ସବୁକିଛି ଫିଲ୍ଅପ୍ କରିସାରିଲା ପରେ ମୁଁ ସେଫ୍ ଡାଟା ଲେଖିସାରିଲା ପରେ ଯେଉଁ ପପ୍ଅପ୍ଟା ଆସୁଛି ତା ଉପରେ ଓକେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ୟୋର ଆପ୍ଲିକେସନ୍ ଆଇଡ଼ି ଏତିକି ଆସିଲା, ଆଣ୍ଡ ୟୋର ପାସୱାର୍ଡ଼ ଏତିକି ଆସିଲା। ତାପରେ ନୋଟ୍ ଦ୍ୟାଟ୍ ଦ ଆପ୍ଲିକେସନ୍ ଆଇଡ଼ି ଫ୍ୟୁଚର୍ ରେଫରେନ୍ସ ୟର ଆପ୍ଲିକେସନ୍ ୱିଲ୍ ନଟ୍ ବି କନ୍ସିଡର୍ ଭାଲିଡ଼୍ ଅଣ୍ଟିଲ୍ ଇଟ୍ସ ଫାଇନାଲି ସବମିଟେଡ଼୍ ଟୁ ଦ କନ୍ସର୍ନ ଅଫିସ୍। ଦେଖନ୍ତୁ ଏଇଟା ଲେଖିଦେଇଛି, ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇଟାକୁ ସେଭ୍ କରିନୁ ମାନେ ଫର୍ମଟା ସବମିଟ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଏଇଟା ଆପ୍ଲିକେସନ୍ଟା କମ୍ପ୍ଲିଟ୍ ହେଇନି ବୋଲି ଆମେ ଜାଣିବା। ତେଣୁକରି ଆପଣ ଯେଉଁ ପ୍ରୋସିଡ଼ ଲେଖା ହେଇଛି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ କିନ୍ତୁ ମନେ ରଖନ୍ତୁ ଯେଉଁ ଆପ୍ଲିକେସନ୍ ଆଇଡ଼ି ଆସିଛି ଆଣ୍ଡ ପାସୱାର୍ଡ଼, ଏଇଟାକୁ ଆପଣ ଗୋଟେ ନୋଟ୍ରେ ନୋଟ୍ କରି ଲେଖିଦିଅନ୍ତୁ, କାରଣ ଏଇଟା ପରେ ବି ଆପଣ ଭୁଲି ଯାଇପାରନ୍ତି। ଆଉ ତେଣୁକରି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବି କହୁଛି, ତାହେଲେ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା, ତା'ପରେ କହୁ ଦେଖିବା। ଦେଖନ୍ତୁ ଆସିଯାଉଛି ଧୀରେ ଧୀରେ, ଟିକିଏ ନେଟ୍ ସ୍ଲୋ ଅଛି। ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋ ଉପରେ ଅପଲୋଡ଼୍ କରାଯିବ, ତା'ପରେ ପ୍ରୋଫାଇଲ୍, ଆଧାର କାର୍ଡ଼, ତା'ପରେ ଦେଖନ୍ତୁ ଲେଖା ହେଇଛି ପପୁଲେସନ୍ ସାର୍ଟିଫିକେଟ୍, ତା'ପରେ EDB ଟ୍ରେନିଂ ସାର୍ଟିଫିକେଟ୍, ତା'ପରେ ଲେଖା ହେଇଛି ଆପଣ ଲାଷ୍ଟ ହାଏଷ୍ଟ କ୍ୱାଲିଫିକେସନ୍। ଦେଖନ୍ତୁ ଏଇ ସବୁଗୁଡ଼ା ମୁଁ ଅପଲୋଡ଼୍ କରିକି ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସରେ। ଏବେ ଦେଖନ୍ତୁ କରେଣ୍ଟ ଷ୍ଟାଟସ୍ ମାରିଦେଲି ଜଷ୍ଟ, କାରଣ ଯେତେବେଳେ ଆମେ ସବମିଟ୍ କରିନାହାନ୍ତି ଷ୍ଟାଟସ୍ ଆସିବ କୁଆଡ଼େ, ଆମେ ଆଗେ ଅପଲୋଡ଼୍ କରିଦେବା, ଅପଲୋଡ଼୍ କରିସାରିଲା ପରେ ଆମେ ଦେଖିବା। ଚାଲନ୍ତୁ ଅପଲୋଡ଼୍ କରିବା। ଦେଖନ୍ତୁ ମୁଁ ସବୁକିଛି ଅପଲୋଡ଼୍ କରିଦେଲି, କରିସାରିଲା ପରେ ଆପଣ ଦେଖୁଥିବେ ପାସପୋର୍ଟ ସାଇଜ୍, ଆଧାର କାର୍ଡ଼, ପ୍ରୋଜେକ୍ଟ ରିପୋର୍ଟ, ଆପଣ ସବୁକିଛି ଅଛି ଡିଟେଲ୍ସ। ଦେଖନ୍ତୁ ପ୍ରୋଜେକ୍ଟ ରିପୋର୍ଟ ମୁଁ ବନେଇଛି, ଯେଉଁମାନେ ବି ନ ବନେଇ ପାରିବେ ପ୍ରୋଜେକ୍ଟ ରିପୋର୍ଟ ମୋତେ କହିବେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଦେଇଦେବି, ଡେସ୍କ୍ରିପ୍ସନ୍ରେ ମୋତେ ବି ପଚାରି ପାରିବେ। ଏଇଟାକୁ ପ୍ରିଣ୍ଟ ବି କରିହେବ, ଡାଉନଲୋଡ଼୍ ବି କରିହେବ। ତେଣୁକରି ଆପଣ ଆଧାର କାର୍ଡ଼ ବି ଦେଖନ୍ତୁ ହେଇଛି, ପପୁଲେସନ୍ ସାର୍ଟିଫିକେଟ୍ ବି ଦେଇଛି, ପପୁଲେସନ୍ ସାର୍ଟିଫିକେଟ୍ ସରପଞ୍ଚ ପାଖକୁ ଲେଖିପାରିବେ, କିମ୍ବା ଆପଣ ରେସିଡ଼େଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ DIC ଯେଉଁଟା ED ଯେଉଁ ଟ୍ରେନିଂଟା EDB ଟ୍ରେନିଂଟା, ଏଇଟା DIC ମାନେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟର ମୁଖ୍ୟ ହେଉଛି କେଉଁଝର, କେଉଁଝର ସିଏ ପ୍ରୋଭାଇଡ଼ କରିଛନ୍ତି 6/2019। ଦେଖନ୍ତୁ ଜେନେରାଲ ମ୍ୟାନେଜର DIC କେଉଁଝର ଯିଏକି ସିଗ୍ନେଚର ମାରିଛନ୍ତି, ଆପଣ ଯେତେବେଳେ ନଥିଲେ ବି ଚଳିବ, ଯେଉଁମାନେ ଥିବ ସେମାନେ ଏଇଟା ଆପ୍ଲାଏ କରିବେ। ତା'ପରେ ଦେଖନ୍ତୁ ଏହିଭଳି ସବୁ ଡିଟେଲ୍ସର ଉପରେ ସବୁ ଡିଟେଲ୍ସ ନିଜ ରହିବ, ଆଉ ତା ତଳେ ଏଇଟା ଆପଣ ସବୁ ଅପଲୋଡ଼୍ କରିବେ। ଅପଲୋଡ଼୍ କରିସାରିଲେ ଫାଇନାନ୍ସ ସବମିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫାଇନାନ୍ସ ସବମିସନ୍ ଯେଉଁମାନଙ୍କର ଦେଖନ୍ତୁ ସବୁ କିଛି ଡିଟେଲ୍ସ ଠିକ୍ ଥିବ, ତାଙ୍କର ଅଟୋମେଟିକାଲି ଫାଇନାନ୍ସ ସବମିସନ୍ ହେଇଯିବ।
ଦେଖନ୍ତୁ ମୋର ସବୁ ଉପରେ ଡିଟେଲ୍ସ ଆସିଗଲା। ଫାଇନାଲ୍ ସବମିସନ୍ ଫେଲ୍ ଡ୍ୟୁ ଟୁ ଫଲୋଇଂ ରିଜିନ୍। ଦେଖନ୍ତୁ ମୋର ପ୍ରିଭିୟସ୍ ଟାଇମ୍ରେ KVIC ଅଣ୍ଡର୍ରେ ମୁଁ ଗୋଟେ ଆପ୍ଲାଏ କରିଥିଲି ଅନ୍ୟ ବ୍ରାଞ୍ଚରେ, ସେଥିପାଇଁ ଏଇଟା କ୍ୟାନସଲ୍ ହୋଇଯାଇଛି। ଦେଖନ୍ତୁ ସେକେଣ୍ଡ ଆସୁଛି ଅପଡ଼େଟ୍ ସ୍କୋର କାର୍ଡ଼, ମିନିମମ୍ ମାର୍କ ଫର୍ ଦ ମୋର ଦ୍ୟାନ୍ 10 ଲାକ୍ସ ସୁଡ଼୍ ବି 60 out of 10। ଦେଖନ୍ତୁ ଏକ୍ସଟ୍ରା ମିଳିବ 10 ଲାକ୍ସ, ମନେକର ଦେଖନ୍ତୁ 25 ଲାକ୍ସ ଆପଣ ଆପ୍ଲାଏ କରିଛନ୍ତି, ଆପଣ 35 ଲାକ୍ସ ମିଳିବ ଯଦି ଆପଣ ଫଲୋଇଂ ଯେଉଁ ଅଛି 100 ରୁ 60 ମାର୍କ ପାଇବେ। ତା ପାଇଁ ମୁଁ ନେକ୍ସଟ ଥର ପାଇଁ ଭିଡ଼ିଓ ବନେଇବି, କାରଣ ଏଇଟା ବହୁତ ଲେନ୍ଦି ଅଲରେଡ଼ି ହୋଇସାରିଲାଣି ଭିଡ଼ିଓଟି। ଫ୍ରେଣ୍ଡସ୍, ଭିଡ଼ିଓଟି ସବୁ ଭଲ ଲାଗିଯିବ ଲାଇକ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍କୁ ନିଶ୍ଚୟ କରିବେ। ଯାହାଫଳରେ ବି ଆପଣଙ୍କ ଡାଉଟ୍ ଥିବ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସନ୍ତୁ, ଆମ ପର୍ସନାଲ୍ରେ ମୋତେ ମେସେଜ୍ କରନ୍ତୁ।